ରାଜ୍ୟରେ ପ୍ରତିଷ୍ଠା ହେବାକୁ ଥିବା 12 ନୂତନ ବନ୍ଦରର ନିର୍ମାଣ କାର୍ଯ୍ୟ ଆଗେଇ ପାରୁନାହିଁ। ଅନ୍ଧାରରେ ବନ୍ଦର, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ମହିମା। ପାରାଦୀପକୁ ଛାଡ଼େ ଗୋପାଳପୁର ଓ ଧାମରା ବନ୍ଦର କାର୍ଯ୍ୟକ୍ଷମ ହେଉଥିବା ବେଳେ ଆଉ ସବୁ ବନ୍ଦରଙ୍କ ଭାଗ୍ୟ ଅନ୍ଧାରରେ। ପ୍ରତିଷ୍ଠା ହେବାକୁ ଥିବା ନୂତନ ବନ୍ଦର ମଧ୍ୟରେ ବାହାବଳପୁର, ଅସ୍ତରଙ୍ଗ, ସୁବର୍ଣ୍ଣରେଖା ମୁହାଣ, ଚାନ୍ଦିପୁର, ଇଞ୍ଚୁଡ଼ି, ଚୂଡ଼ାମଣି, ବାଲିହରଚଣ୍ଡି, ପାଲୁ, ବାହୁଦା ମୁହାଣ, ଜଟାଧାର ମୁହାଣ, ତଳଶରୀର, ବିଚିତ୍ରପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା। ଏଥିମଧ୍ୟରେ କେବଳ ମହାକାଳପଡ଼ାରେ ନଦୀ ଭିତ୍ତିକ ବନ୍ଦର। ତେବେ 1997 ଅଧିକାଂଶ ବନ୍ଦର ପାଇଁ ବିଜ୍ଞପ୍ତି ଜାରି ହୋଇଥିବା ବେଳେ ଅସ୍ତରଙ୍ଗ ଏବଂ ସୁବର୍ଣ୍ଣରେଖା ମୁହାଣ ବନ୍ଦରର ବିଜ୍ଞପ୍ତି 2009 ନବୀକରଣ ହୋଇଛି। ବାହାବଳପୁର 2015 ଏବଂ ଜଟାଧାର ମୁହାଣ ବନ୍ଦରର ବିଜ୍ଞପ୍ତି 2017 ନବୀକରଣ ହୋଇଛି। ବିଚିତ୍ରପୁର ବନ୍ଦର ଲାଗି 2009 ବିଜ୍ଞପ୍ତି ଜାରି ହୋଇଥିବା ବେଳେ କେନ୍ଦ୍ରାପଡ଼ାର ନଦୀ ଭିତ୍ତିକ ମୁହାଣ ଲାଗି 2017 ମାର୍ଚ୍ଚ ମାସରେ ବିଜ୍ଞପ୍ତି ଜାରି ହୋଇଛି। ଦୀର୍ଘ ବର୍ଷ ଧରି ବିଜ୍ଞପ୍ତି ଜାରି ହୋଇଥିବା ଅଧିକାଂଶ ବନ୍ଦର ପାଇଁ ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ କାର୍ଯ୍ୟ ସରିନାହିଁ। ଏହାପରେ ରହିଛି ଜଙ୍ଗଲ ଏବଂ ପରିବେଶ ଅନୁମତି। କେନ୍ଦ୍ରରୁ ଏହି ଅନୁମତି ଲାଗି ବର୍ଷ ବର୍ଷ ଲାଗିଯିବ। ଜମି ଅଧିଗ୍ରହଣ ଲାଗି ଅଧିକାଂଶ ସ୍ଥାନରେ ସ୍ଥାନୀୟ ଲୋକେ କଡ଼ା ବିରୋଧ କରୁଛନ୍ତି। ଏହାର ଉଦାହରଣ ହେଉଛି ଅସ୍ତରଙ୍ଗ ବନ୍ଦର। ଏଠାରେ ବନ୍ଦର ପାଇଁ ଭିଟାମିଟି ଛାଡ଼ିବାକୁ ଲୋକେ ନାରାଜ। ଏଥିପାଇଁ 7 ଗାଁର ଲୋକେ 2014 ହାଇକୋର୍ଟରେ ରିଟ୍ ଦାଖଲ କରିଥିବା ବେଳେ ଏହା ବିଚାରାଧୀନ ଥିବାରୁ ବନ୍ଦର ନିର୍ମାଣ କାର୍ଯ୍ୟ ଆଗେଇ ପାରୁନାହିଁ। ସେହିଭଳି ଜଟାଧାର ବନ୍ଦର ନିର୍ମାଣ ପାଇଁ ପୂର୍ବରୁ ଆଗ୍ରହୀ ଥିବା ପୋସ୍କୋ କର୍ତ୍ତୃପକ୍ଷ ଓଡ଼ିଶା ଛାଡ଼ିଥିବା ବେଳେ ଏବେ ଏହି ବନ୍ଦରର ଭାଗ୍ୟ ବି ଅଧାରେ ଝୁଲୁଛି। କେଉଁ ସଂସ୍ଥା ଏହାକୁ କେବେ ତିଆରି କରିବେ ତାହାକୁ ନେଇ ସନ୍ଦେହ ରହିଛି। ତେବେ ସୁବର୍ଣ୍ଣରେଖା ମୁହାଣ ବନ୍ଦର ପାଇଁ ଇତିମଧ୍ୟରେ ପ୍ରତିରକ୍ଷା ଅନୁମତି ମିଳିସାରିଥିବା ବେଳେ ବନ୍ଦର ନିର୍ମାଣ ପାଇଁ ନିର୍ମାଣକାରୀ ସଂସ୍ଥାକୁ 692 ଏକର ଜମି ହସ୍ତାନ୍ତର ହୋଇଛି। ତେବେ ବନ୍ଦରକୁ ସଂଯୋଗ ପାଇଁ ସଡ଼କ ଏବଂ ରେଳପଥ ସଂଯୋଗୀକରଣ ଲାଗି ଜମି ଅଧିଗ୍ରହଣ ଜାରି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁ ପ୍ରତୀକ୍ଷିତ ନଦୀ ଭିତ୍ତିକ ବନ୍ଦର ଲାଗି ଏବେ ସହଯୋଗୀ ସଂସ୍ଥା ଖୋଜା ଚାଲିଛି। ସଂସ୍ଥା ମିଳିବା ପରେ ବନ୍ଦର ନିର୍ମାଣ କାର୍ଯ୍ୟ ଆଗେଇବ। ତେବେ ବାଲିହରଚଣ୍ଡି, ପାଲୁର, ବାହୁଦା ମୁହାଣ ଆଦି ବନ୍ଦର ନିର୍ମାଣର ସ୍ଥିତି ଏବେ ପ୍ରାୟ ଯେଉଁଠି ଥିଲା ସେହିଠାରେ ହିଁ ରହିଛି। ଜମି ଅଧିଗ୍ରହଣ ସହଜ ହେଉନଥିବାରୁ ବନ୍ଦର ନିର୍ମାଣ ପାଇଁ ଆଗେଇ ଆସିଥିବା ବହୁ ସଂସ୍ଥା ହତାଶ ହେଲେଣି। ଅହେତୁକ ବିଳମ୍ବ ଯୋଗୁଁ ପ୍ରକଳ୍ପ ବ୍ୟୟଭାର ବୃଦ୍ଧି ପାଇବା ମଧ୍ୟ ନିର୍ମାଣକାରୀ ସଂସ୍ଥାଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିବାରେ ଲାଗିଛି। ସେପଟେ ସରକାର କେବଳ ଅନୁମତି ଦେଇ ଚୁପ୍। ତେବେ ଦେଖିବାର କଥା କେବେ ବନ୍ଦର ମାଳିନୀରେ ପରିଣତ ହେବ ଓଡ଼ିଶା, ଆଉ କେତେ ଦିନ ସରକାର ରହିବେ ଚୁପ୍। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ୍ TV.com। ନମସ୍କାର।